ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ବଡ଼ଗାଁ ପଞ୍ଚାୟତ କାର୍ଯ୍ୟାଳୟରେ ଦେବବ୍ୟାସସ୍ଥିତ ଜୟପ୍ରକାଶ ହସ୍ପିଟାଲରେ କର୍ମକର୍ତ୍ତା ଶ୍ରୀ ହେମନ୍ତ କୁମାର ମହାରଣା ଓ ଅମିତାଭ ଦାସ ଚକ୍ଷୁ ଚିକିତ୍ସା କରିଛନ୍ତି। ସୂଚନାଯୋଗ୍ୟ ଯେ ବଡ଼ଗାଁ ଭୋଇପାଲି ଫୁଲବାରୀ ଏବଂ ଦାଣ୍ଡଜିମିରା ତୁଡ଼ାଲଗା ସମସ୍ତ ପଞ୍ଚାୟତର ଚକ୍ଷୁ ସମସ୍ୟା ଏବଂ ମୋତିଆବିନ୍ଦୁ ହୋଇଥିବା ରୋଗୀମାନେ ଆସି ଡାକ୍ତରଙ୍କୁ ଚକ୍ଷୁ ଦେଖାଇ ପରୀକ୍ଷା କରିଛନ୍ତି। ଏଠାରେ ମାଗଣାରେ ମୋତିଆବିନ୍ଦୁ ଅପରେସନ୍ ହୋଇପାରିବ ଓ ଘରୁ ହସ୍ପିଟାଲ ଆସିବା ଯିବା ଖାଇବା ଖର୍ଚ୍ଚ ହସ୍ପିଟାଲ ବହନ କରିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଆସନ୍ତା 12/2/2021 ଟିକିଲିପଡ଼ା ବରଙ୍ଗା କଚ୍ଛର ଇତମା ଜରଙ୍ଗଲୋଇ ପଞ୍ଚାୟତର ଚକ୍ଷୁ ସମସ୍ୟା ଥିବା ରୋଗୀମାନଙ୍କର ଜରଙ୍ଗଲୋଇ PHC ଚକ୍ଷୁ ପରୀକ୍ଷା କରାଯିବ। ସେହିଭଳି ବାମଡେରା ଏକମା ଟିମନା ପଞ୍ଚାୟତର ଚକ୍ଷୁ ରୋଗୀମାନେ 19/2/2021 ଏକମା PHC ସକାଳ 9:00 ମଧ୍ୟାହ୍ନ 1:00 ପର୍ଯ୍ୟନ୍ତ ତଥା ପାମରା ରୁନୁଗାଁ ଓ ସାହାଜା ବାହାଲା ପଞ୍ଚାୟତର ରୋଗୀମାନେ ପାମରା ପଞ୍ଚାୟତରେ ଅପରାହ୍ନ 2:00-5:00 ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ମାଇକ୍ ଲଗାଇ ସମସ୍ତ ପଞ୍ଚାୟତରେ ପ୍ରଚାର କରାଯାଇଛି ବୋଲି ଜଣାଇଥିଲେ। ସାର୍ ନମସ୍କାର, ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ। ଆଉ ଆଜି ଯେଉଁ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା ବିଷୟରେ ଟିକେ ଆପଣ କୁହନ୍ତୁ। ଏଟା ଆମର ଗୋଟେ ଜୟପ୍ରକାଶ ହସ୍ପିଟାଲରୁ ଆମେ ଆସିଛୁ ଆଜ୍ଞା। ଆଉ ଆମର ଏଟା ଗୋଟେ ଆଇ ସ୍କ୍ରିନିଂ କ୍ୟାମ୍ପ ହେଉଛି ଆଜ୍ଞା। ଏଠି ଯେତେ ବି ଏଇ ଯେଉଁ BSKI ପେସେଣ୍ଟ ଅଛନ୍ତି ତାଙ୍କୁ ଆମେ ଯଦି ଦରକାର ପଡ଼େ ମୋତିଆବିନ୍ଦୁ ଅପରେସନ୍ ପାଇଁ ଆଜ୍ଞା ତାଙ୍କୁ ଫ୍ରିରେ ଆମେ ହସ୍ପିଟାଲ ନେବୁ। ସେଠି ତାଙ୍କୁ ଖାଇବା ପିଇବା ରହିବା ଅପରେସନ୍ ସବୁ କରିକି ତାଙ୍କୁ ଏଠି ପଠେଇବୁ। ସବୁ ନେବା ଆଣିବା ଦାୟିତ୍ୱ ବି ଆମର। ଆଚ୍ଛା ସାର୍, ଆଗରୁ ଏଠି ଯେଉଁ ପେସେଣ୍ଟ ମାନେ ଆସିବେ ଆଗରୁ ସେମାନଙ୍କୁ ଖବର ଦିଆହେଇଛି? ହଁ, ଆଗରୁ ଖବର ଦିଆହେଇଛି। ଲାଷ୍ଟ ଗୋଟେ ସପ୍ତାହ ହେଲା ଖବର ଦିଆହେଇଛି, ମାଇକ୍ରେ ଆନାଉନ୍ସମେଣ୍ଟ ହେଇଛି ଏବଂ ସରପଞ୍ଚ ମାନଙ୍କୁ 5 ପଞ୍ଚାୟତର ସରପଞ୍ଚଙ୍କୁ ବି ଜଣା ହେଇଛି, ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍ଙ୍କୁ ବି ଜଣା ହେଇଛି, ଜଣାଇକି ଆମେ କରୁଛୁ। ଆଚ୍ଛା, ଏଇଥିରେ ଆପଣମାନଙ୍କର ଯଦି ଧରନ୍ତୁ ଜଣକୁ ଗ୍ଲାସ୍ ଦରକାର ପଡ଼ିଲା କି ଆଉ କ'ଣ ଦରକାର ପଡ଼ିଲା, ଏଠି ମେଡିସିନ ଗ୍ଲାସ୍ ଅପରେସନ୍ଟା ଫ୍ରି ଖାଲି ଅପରେସନ୍ଟା ଫ୍ରି, ବାକି ଯାହା ଦରକାର ସେମାନେ ନିଜେ କିଣିକି ନେବେ। କିଣିକି ନେବେ, ନହେଲେ ଆପଣଙ୍କର ଯେଉଁଟା ସୁନେତ୍ର ଅଣ୍ଡରେ ବି ଫ୍ରିରେ ମିଳୁଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସୁନେତ୍ର ଅଣ୍ଡରେ ମିଳୁଛି। ଠିକ୍ ଅଛି ସାର୍। ଆଚ୍ଛା, ଆପଣ ଆସିଛନ୍ତି ଦେଖେଇବା ପାଇଁ, ଆପଣଙ୍କ ନାଁଟା ଟିକେ କହିବେ? ଘରଟା କୋଉଠି? ଆଚ୍ଛା, ଆପଣଙ୍କର ଆଖି ଦେଖେଇବା ପାଇଁ ଆସିଛନ୍ତି? ଆଚ୍ଛା, ଆପଣ କେମିତି ଖବର ପାଇଲେ? ଆଲାଉନ୍ସରୁ ଜାଣିପାରିଲେ? ଆଚ୍ଛା, ଆଉ ଏବେ ଆପଣ ଦେଖେଇବେ? ହଉ ସାର୍, ଠିକ୍ ଅଛି, ଧନ୍ୟବାଦ, ଥ୍ୟାଙ୍କ୍ ୟୁ ସାର୍। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରି ଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।